ପିଲାମାନେ ଆଜିର ଅନଲାଇନ୍ କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ। ମୁଁ ପ୍ରଭାତ ସାର୍। ଆଜି ପ୍ରଭାତ ଅବକାଶ କବିତାର ଅଭ୍ୟାସ ପ୍ରଶ୍ନୋତ୍ତର କରିବା। ପ୍ରଥମ ପ୍ରଶ୍ନଟି ହେଉଛି, ସକାଳ ହେବାରୁ କେଉଁ କେଉଁ ପକ୍ଷୀ ରାବିଲେ? ସକାଳ ହେବାରୁ ଶୁଆ, କାଉ, କୋଇଲି ଓ କୁକୁଡ଼ା ଆଦି ପକ୍ଷୀମାନେ ରାବିଲେ। ଦ୍ୱିତୀୟ ପ୍ରଶ୍ନଟି ହେଉଛି, ମାତା ଯଶୋବନ୍ତୀ ଶ୍ରୀକୃଷ୍ଣଙ୍କୁ କେଉଁ ସବୁ ଖାଦ୍ୟ ଖୁଆଇବେ ବୋଲି କହିଛନ୍ତି? ଏହାର ଉତ୍ତରଟି ହେଉଛି, ମାତା ଯଶୋବନ୍ତୀ ଶ୍ରୀକୃଷ୍ଣଙ୍କୁ କଦଳୀ, ଲହୁଣୀ ମିଶ୍ରିତ ପେଡ଼ା, ରାବିଡ଼ି, ଖଣ୍ଡ ଓ ସର ପ୍ରଭୃତି ଖୁଆଇବେ ବୋଲି କହିଛନ୍ତି। ତୃତୀୟ ପ୍ରଶ୍ନଟି ହେଉଛି, ଶ୍ରୀକୃଷ୍ଣ କେଉଁ କାରଣରୁ ପଥଶ୍ରମ ପାଇ ଅଧିକ ସମୟ ଶୋଇଯାଇଛନ୍ତି? ଏହାର ଉତ୍ତର ହେଉଛି, ଶ୍ରୀକୃଷ୍ଣ ଗତକାଲି ବାଛୁରୀ ଚରାଇବାକୁ ଯାଇ ପଥଶ୍ରମ ପାଇ ଶରୀରରେ ଦୁର୍ବଳତା ଅନୁଭବ କରିଛନ୍ତି, ତେଣୁ ଅଳସରେ ଅଧିକ ସମୟ ଶୋଇଯାଇଛନ୍ତି ବୋଲି ଯଶୋଦା ଭାବିଛନ୍ତି। ତା ପରବର୍ତ୍ତୀ ପ୍ରଶ୍ନ, କେଉଁମାନେ ସିଂହଦ୍ୱାର ନିକଟରେ ଥାଇ ଶ୍ରୀକୃଷ୍ଣଙ୍କୁ ଡାକୁଛନ୍ତି? ଏହାର ଉତ୍ତର, ଗୋପାଳ ବାଳକମାନେ ସିଂହଦ୍ୱାର ନିକଟରେ ଥାଇ ଶ୍ରୀକୃଷ୍ଣଙ୍କୁ ଡାକୁଛନ୍ତି। ପରବର୍ତ୍ତୀ ପ୍ରଶ୍ନ, କେଉଁ କେଉଁ ପକ୍ଷୀ ଶ୍ରୀକୃଷ୍ଣଙ୍କୁ ରାତି ପାହିଯିବାର ସୂଚନା ଦେଉଛନ୍ତି? ଉତ୍ତରଟି ହେଉଛି, ମନ୍ଦିରରେ ଶୁଆ, ଗଛରେ କାଉ ଓ କୋଇଲି ଏବଂ କୁକୁଡ଼ା ଭଳି ପକ୍ଷୀମାନେ ଶ୍ରୀକୃଷ୍ଣଙ୍କୁ ରାତି ପାହିଯିବାର ସୂଚନା ଦେଉଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀକୃଷ୍ଣ ନିଦରୁ ଉଠିବା ପରେ ମା ଯଶୋଦା କ'ଣ କରିବେ କହୁଛନ୍ତି? ଏହାର ଉତ୍ତରଟି ହେଉଛି, ଶ୍ରୀକୃଷ୍ଣ ନିଦରୁ ଉଠିବା ପରେ ମା ଯଶୋଦା ଝରିରେ ରଖିଥିବା ସୁଗନ୍ଧିତ ଜଳରେ ତାଙ୍କର ମୁହଁକୁ ଧୋଇଦେବେ। ତାପରେ ତାଙ୍କୁ କଦଳୀ, ଲହୁଣୀ ମିଶ୍ରିତ ପେଡ଼ା, ରାବିଡ଼ି, ଖଣ୍ଡ ଏବଂ ସର ପ୍ରଭୃତି ଖୁଆଇବେ ବୋଲି କହୁଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀକୃଷ୍ଣ କାହିଁକି ଏତେବେଳ ପର୍ଯ୍ୟନ୍ତ ଶୋଇଛନ୍ତି ବୋଲି ମାତା ଯଶୋଦା ଭାବୁଛନ୍ତି? ଉତ୍ତରଟି ହେଉଛି, ଗତକାଲି ଶ୍ରୀକୃଷ୍ଣ ବନକୁ ବାଛୁରୀ ଚରାଇବାକୁ ଯାଇଥିଲେ, ପଥଶ୍ରମ ହେତୁ ତାଙ୍କ ଦେହ ଦୁର୍ବଳ ହୋଇପଡ଼ିଥିବ, ତେଣୁ ଆଳସ୍ୟ ହେତୁ ଶ୍ରୀକୃଷ୍ଣ ଏତେବେଳ ଯାଏ ଶୋଇଛନ୍ତି ବୋଲି ମା ଯଶୋଦା ଭାବୁଛନ୍ତି। ତା ପରବର୍ତ୍ତୀ ପ୍ରଶ୍ନ, ଏହି କବିତାଟିରେ ଯଶୋଦାଙ୍କର ମାତୃସ୍ନେହ କିପରି ଫୁଟି ଉଠିଛି? ଉତ୍ତରଟି ହେଉଛି, ମାତା ଯଶୋଦା ଶ୍ରୀକୃଷ୍ଣଙ୍କର ଉଠିବାରେ ବିଳମ୍ବ ହେବାର ଦେଖି ଶ୍ରଦ୍ଧାରେ ତାଙ୍କୁ ଉଠାଇବାକୁ ଚେଷ୍ଟା କରିଛନ୍ତି। ଉଠିବା ପରେ ସୁଗନ୍ଧିତ ଜଳରେ ମୁହଁ ଧୁଆଇ ସ୍ୱାଦିଷ୍ଟ ଖାଦ୍ୟ ଖାଇବାକୁ ଦେବେ ବୋଲି କହିଛନ୍ତି। ଗୋଚାରଣ ନିମନ୍ତେ ଯିବାବେଳେ ସାଥିରେ ଦହି ଭାତ ଦେବା କଥା କହିଛନ୍ତି। ଶ୍ରୀକୃଷ୍ଣଙ୍କର ଶାରୀରିକ ପରିଶ୍ରମ କଥା ମନେ ପକାଇ ମାତା ଯଶୋଦା ଚିନ୍ତିତ ହେଉଛନ୍ତି। ଏହିପରି ଭାବେ ଉକ୍ତ କବିତାରେ ଯଶୋଦାଙ୍କର ମାତୃସ୍ନେହ ଫୁଟି ଉଠିଛି। ପରବର୍ତ୍ତୀ ପ୍ରଶ୍ନ, ଗୋପାଳ ବାଳକମାନେ କ'ଣ କହି ଶ୍ରୀକୃଷ୍ଣଙ୍କୁ ନିଦରୁ ଉଠାଉଛନ୍ତି? ଉତ୍ତରଟି ହେଉଛି, ସୂର୍ଯ୍ୟୋଦୟ ହୋଇସାରିଥିଲେ ମଧ୍ୟ ଶ୍ରୀକୃଷ୍ଣ ନିଦରୁ ଉଠିନଥିବାରୁ ସାଥୀ ଗୋପାଳ ବାଳକମାନେ ତାଙ୍କୁ, ଅଚ୍ୟୁତ ତୁ କେତେ ନିଦରେ ଶୋଇଛୁ ବୋଲି କହି ନିଦରୁ ଉଠାଇବାକୁ ଚେଷ୍ଟା କରିଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀକୃଷ୍ଣଙ୍କୁ କିଏ କେଉଁ ନାମ ଧରି କବିତାରେ ଡାକିଛନ୍ତି? ଯଶୋଦା, ବଂଶୀଧର, ବନମାଳୀ, ରାମ, ବାସୁଦେବ କହି ଡାକିଛନ୍ତି। ସେହିପରି ଗୋପସୁତ ଅଚ୍ୟୁତ ନାମରେ ଡାକିଛନ୍ତି ଏବଂ କବିତାଟିର କବି ବନମାଳୀ ଶ୍ରୀକୃଷ୍ଣଙ୍କୁ ଚକ୍ରଧର ବୋଲି କହିଛନ୍ତି। ପରବର୍ତ୍ତୀ ପ୍ରଶ୍ନଟି ଏକ ସରଳାର୍ଥ ଅଛି, ଏହାକୁ ଆମେ ସରଳ ଭାଷାରେ ବୁଝେଇବା। ଅମୃତ ପାଣି କଦଳୀ, ଲବଣୀ ସଙ୍ଗତେ ଗୋଳି, ଅଧାମ ଗୋଟିକା ପୁଳି,
खंड संगे भुंजाई भी सर हे यहाँ आम व्याख्या करवा उक्त पद्यांशटी आम साहित्य पुस्तक भक्त कवि बनमाली दास रचित प्रभात अवकाश कवितारु संगृहित एठारे श्रीकृष्ण निदरु उठिबा परे माता जशोदा जे सबु स्वादिष्ट द्रव्य भोजन करैबे बोली कहिछंती से संपर्क रे वर्णना करा जायछि। निद्रागत श्रीकृष्ण उठिबारे विलंब हेतु माता जशोदा तांकु राति पाहिबार सूचना देउछंती। मंदिर रे सुआ गछरे काउ कोइली ओ कुकुडा माने डाकुथिबा कथा कहउछंती। निदरु उठिले झरी रे थिबा सुगंधित जलरे मुह धोई दे श्रीकृष्णंकु कदळी लोहुणी मिश्रित पेड़ा सर पुळी सहित खंड ओ सर मध्य खाइबाकु देबे बोली मा जशोदा कहिछंती। वास्तवरे कविंक वर्णना हृदयस्पर्शी। परवर्ती प्रश्नटी आमे एक पदरे प्रकाश करिबा जेमिति वंशी धरंती जे वंशीधर सेमिति धनु धरंती जे कण हब धनुर्धर चक्र धरंती जे चक्रधर श्री धरंती जे श्रीधर। एथर पिला माने ए अभ्यास प्रश्नोत्तर एठारे समाप्त होउछि। तुम पई एक गृह कार्य रहिछि तुम्हें माने एक सरलार्थ निजे अभ्यास करिब सरल भाषा रे बुझै लेख। बाछुरी चराइ जाय काली पथश्रम पाई अलसरे अछु सोई असकत हुए कि शरीर हे। वर्तमान आजिर क्लास टी को एठी रखिबा। समस्तंकु धन्यवाद।